Hello, welcome to my another shorts. ଆଜି ଆମେ ବାହାରିଲୁ ମୁମ୍ବାଇ, ଆମ କର୍ମକ୍ଷେତ୍ରକୁ। ଆସିବୁ ବୋଲି ମନରେ ଯେଉଁ ଖୁସି ଥିଲା, ଯିବା ପାଇଁ ମନରେ ଅସୀମ ଦୁଃଖ। 4 ବର୍ଷ ବାହାଘର ଭିତରେ ମୁଁ କେବେ ଆମ ନନାଙ୍କୁ, ମାନେ ମୋ ଶ୍ୱଶୁରଙ୍କୁ କେବେ କାନ୍ଦିବାର ମୁଁ ଦେଖିନଥିଲି। ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଦେଖିଲି। ଆମେ ପୁଣି ଥରେ ମୁମ୍ବାଇ ଫେରି ଯାଉଛୁ ବୋଲି ନନାଙ୍କ ଆଖିରେ ଲୁହ। ଛାଡ଼ନ୍ତୁ, ଯାହା ବି ହଉ, ଆମକୁ ତ ଆମ କର୍ମକ୍ଷେତ୍ରକୁ ଫେରିବାକୁ ହେବ। ଆସିବା ପାଇଁ ମନରେ ବହୁତ ଖୁସି ଥିଲା। ମାସେ 2 ମାସ ଆଗରୁ ଆମେ ଡେଟ୍ ଗଣୁଥିଲୁ, କେବେ ଯିବୁ, କେବେ ଯିବୁ। ଫାଇନାଲି ଆମର ଟ୍ରେନ୍ ଗଡ଼ିଲା। ଆମେ ନନାଙ୍କୁ ବାଏ ବାଏ କରିକି ବାହାରିଲୁ ମୁମ୍ବାଇ। ଏଠି ଦେଖନ୍ତୁ, ଆମ ସାଇଡ଼୍ରେ ପଡ଼ିଯାଇଛନ୍ତି ଜଣେ ଓଡ଼ିଆ ଲୋକ, ଯିଏକି ଶିରିଡ଼ି ବୁଲିବା ପାଇଁ ଯାଉଛନ୍ତି। ସେ ଭାଇ ଆଉ ଦିଦି ବହୁତ ବଢ଼ିଆ ଲୋକ। ସେ ଏତିକି ଟାଇମ୍ ଭିତରେ ତ ଆମକୁ ଲାଗିଲା ନିଜ ଘର ଟାଇପ୍ସର। ସେ ଝିଅକୁ ବହୁତ ଭଲ ପାଉଥିଲେ ଆଉ ଝିଅ ଆମ ପାଖରେ ନ ରହିକି ସେମାନଙ୍କ ପାଖରେ ଯାଇକି ରହୁଥିଲା। ଆଉ ତାଙ୍କର ଦୁଇଟା ପୁଅ ଥିଲା, ସିଏ ତାଙ୍କୁ ବି ଭାଇ ଭାଇ କରି ଜମା ବି ଛାଡ଼ୁନଥିଲା। ଆମ ମନରେ ଏତେ ଦୁଃଖ ଥାଇକି ବି ଆମେ ତାଙ୍କ ସହିତ ହସ ଖୁସିରେ ମୁମ୍ବାଇ ଫେରିଲୁ। କ'ଣ ଆଉ କରିବା? ସେଠି ଘରେ ବି ବୋଉ ଏକୁଟିଆ ମନ ଦୁଃଖ କରୁଥିବେ ଆଉ ନନା ଆମକୁ ଛାଡ଼ିକି ସେ ଏକୁଟିଆ ଘରକୁ ରିଟର୍ଣ୍ଣ କରିଥିବେ। ଘର ଜମା ବି ଭଲ ଲାଗୁନଥିବ। ଫାଇନାଲି ଆମେ ମୁମ୍ବାଇ ପହଞ୍ଚିବା ପହଞ୍ଚିବା ହେଇଗଲୁଣୁ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ମୁଁ ରହିଲି, ବାଏ। ଜୟ ମା ମହାମାୟୀ, ଜୟ ଜଗନ୍ନାଥ।